ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଇଂରାଜୀ 2025 ନୂଆବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଅନେକ ଭଦ୍ରବ୍ୟକ୍ତି ଅଛନ୍ତି, ଇଂରାଜୀ 2025 ନୂଆବର୍ଷ ପାଳନ କରି ବିରୋଧ କରୁଛନ୍ତି। ଅବଶ୍ୟ ଯେ ଆମେ ହିନ୍ଦୁମାନେ ଇଂରାଜୀ ନୂଆବର୍ଷ ପାଳନ କରିବା ନାହିଁ, ଅବଶ୍ୟ ଠିକ୍। ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ସୃଷ୍ଟିର ଆରମ୍ଭରୁ ସେ ଧର୍ମ ପ୍ରଚଳିତ ହୋଇଥିବାରୁ ତା ନା ସନାତନ ଧର୍ମ। ତେଣୁ ସନାତନ ଧର୍ମ ସହିତ କୌଣସି ଧର୍ମ ସମକକ୍ଷ ନୁହେଁ। ସନାତନ ଧର୍ମ ହିଁ ସବୁ ଧର୍ମ ବାହାରି ଯାଇଛି। ସନାତନ ଧର୍ମ ସୃଷ୍ଟିର ଆଦ୍ୟରୁ, ଆଉ ଯେତେ ଧର୍ମ ରହିଲା ସେସବୁ ପରେ। ତେଣୁ ତଥାପି ଆମେ ଯେହେତୁ ଇଂରାଜୀରେ ବର୍ଷଟା ପାଳୁଛେ, କିଛି ଅସୁବିଧା ନାହିଁ। କାହିଁକିନା ସନାତନ ଧର୍ମରେ କୌଣସି ପର୍ବରେ ଆମର ଆନନ୍ଦ ଉତ୍ସାହ ନାହିଁ। ସବୁ ନୀତି ନିୟମ, ପୂଜା ଧର୍ମ ଏସବୁ ଚାଲିଥାଏ। ମଦ ମାଂସ ଭଲ ମନ୍ଦ ଏସବୁର କୌଣସି ପ୍ରକାର ଗ୍ରହଣୀୟ ନୁହଁ ନା କୌଣସି ପ୍ରକାର ହୁଏ ନାହିଁ, କେବଳ ରଜ ପର୍ବଟାକୁ ଛାଡ଼ିଦେଲେ। ତେଣୁ ଏ 2025 ନୂଆବର୍ଷ ଧୁମଧାମରେ ଲୋକେ ପାଳୁଛନ୍ତି, କିନ୍ତୁ କିଛି ଲୋକ ବିରୋଧ କରୁଛନ୍ତି ଯେ ଆମେ ହିନ୍ଦୁ ହେଇ ଇଂରାଜୀ ବର୍ଷଟାକୁ ପାଳନ କରିବା ପାଇଁ। କିନ୍ତୁ ଭାଇ, ଏତିକି ଟିକେ ଜାଣିବା ଦରକାର, ଆମେ ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଂରାଜୀରେ ସବୁକିଛି। ଇଂରାଜୀରେ ତାରିଖ, ଇଂରାଜୀରେ ଜନ୍ମ ତାରିଖ, ଇଂରାଜୀରେ ମୃତ୍ୟୁ ତାରିଖ, ଇଂରାଜୀରେ ବିବାହ ସାଦି ହେଲେ ଇଂରାଜୀ ଏତେ ତାରିଖରେ ବାହାର, ଇଂରାଜୀ ଏତେ ତାରିଖରେ ଏ ବର୍ତ୍ତ, ଇଂରାଜୀ ସେ ତାରିଖରେ ଏତେ ଇଏ ପଡ଼ୁଛି। ସବୁକିଛି ପୁନେଇ ପର୍ବ, ନୀତି ନିୟମ, ବିବାହ ସାଦି, କୋର୍ଟ କଚେରୀ ସବୁଥିରେ ଇଂରାଜୀ ଚାଲିଛି। ଇଂରେଜମାନେ ସେମିତିଆ ଥିଲେ ଚାଲୁ ବୋଲି ସାରା ବିଶ୍ୱରେ ତାଙ୍କ ଭାଷାଟାକୁ ପ୍ରଚଳିତ କରିଦେଇଛନ୍ତି। ବର୍ତ୍ତମାନ ଇଂରାଜୀ ଛାଡ଼ିକିରି ଚଳି ହେବନି। ଯଦି କେହି ଇଂରାଜୀରେ ଦୁଇ ଅକ୍ଷର ଭଲ ପଢ଼ିପାରୁଛି, ଲେଖିପାରୁଛି, କହିପାରୁଛି, ତା ଜୀବନ ସୁଖମୟ। କ'ଣ ନା ଦୁଇ ପଇସା ଇନକମ୍ କରିପାରୁଛି, ଉଚ୍ଚ ପଦସ୍ଥ ଅଧିକାରୀ ହେଇପାରୁଛି, ଦରକାର ପଡ଼ିଲେ ଦେଶ ବିଦେଶକୁ ଯାଇପାରୁଛି। ତେଣୁ ଇଂରାଜୀକି ଛାଡ଼ିକି ଆଜ୍ଞା ତ ଚଳି ହେବନି। ଇଂରାଜୀରେ ମାନେ ଯିଏ ନ ଜାଣିଛନ୍ତି, ଗାଁ ଗହଳିରେ ମୂଲ ନାଗୁଛନ୍ତି, ଚାଷବାସ କରୁଛନ୍ତି, ତାଙ୍କୁ କୌଣସି କଥା ଯାଇ କିଛି କହୁଛେ, thank you thank you thank you, ମାନେ କ'ଣ ଜାଣନ୍ତୁ ନ ଜାଣନ୍ତୁ। ତେଣୁ ଇଂରାଜୀ ପ୍ରତି ଆଜ୍ଞା ଏତେ ବିରୋଧ କରିବାଟା ଠିକ୍ ନୁହେଁ, କାହିଁକିନା ଆମେ ତ ତାକୁ ନେଇକି ଚଳୁଛେ, ସିଏ ନହେଲେ ଆମେ ଚଳିପାରିବାନି। ଆଉ ଯଦି ସେ ପର୍ବଟା ପାଳନ କଲେ ତାହେଲେ ଅସୁବିଧା କେଉଁଠି ରହିଲା? ଆପଣ ହିଁ ବିଚାର ନିଅନ୍ତୁ। ଏତିକିରେ ଇଏ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।